ଚାଷ ହେଉଛି ଆମ ଭାରତୀୟ ଅର୍ଥବ୍ୟବସ୍ଥାର ଏକ ମେରୁଦଣ୍ଡ ଏବଂ ଏହି ଚାଷ ମଧ୍ୟରୁ ମାଛ ଚାଷ ଏକ ଲାଭଜନକ ବ୍ୟବସାୟ ରୂପରେ ବର୍ତ୍ତମାନ ଯୁଗରେ ପରିଗଣିତ ହୋଇପାରିଛି। ତେବେ ମାଛ ଚାଷରେ ବହୁତ ପ୍ରକାର ଦିଗ ଥାଏ, ଯେପରିକି ଆପଣ ଜାଣିଥିବେ ମାଛ ଚାଷରେ ଆମେ ରଙ୍ଗୀନ ମାଛ ଚାଷ କରୁ, ଖାଇବା ମାଛ ଚାଷ କରୁ ଏବଂ ଜାଆଁଳ ଚାଷ ପାଇଁ ଆମେ ମାଛ ଚାଷ ମଧ୍ୟ କରିଥାଉ। ତେବେ ଆସନ୍ତୁ ଦେଖିବା ଆଜିର ଏହି ଭିଡ଼ିଓରେ ଜଣେ ସଫଳ ମାଛ ଚାଷୀଙ୍କର କଥା, ସେ କିପରି ଭାବରେ ତାଙ୍କର ପୋଖରୀରେ 20 ଏକରରୁ 30 ଏକର ପୋଖରୀରେ ମାଛ ଚାଷ କରି ବହୁତ ସୁନାମ ଅର୍ଜନ କରିପାରିଛନ୍ତି ଏବଂ ଏହାକୁ ଏକ ଲାଭଜନକ ବୃତ୍ତି ହିସାବରେ ପରିଗଣିତ କରିପାରିଛନ୍ତି। ତେବେ ଆଜି ଯିବା ଆମେ ଦେଖିବା ସେହିଭଳି ଏକ ସଫଳ ମାଛ ଚାଷୀଙ୍କର କଥା। ନମସ୍କାର, ତ ଆଜ୍ଞା ଆପଣଙ୍କ ନାଁ କୁହନ୍ତୁ। କ'ଣ? ମୋ ନାଁ ସାର୍ ସୁଶାନ୍ତ କୁମାର ସାହୁ। ଆଚ୍ଛା, ଆଉ ଆପଣ ଯେଉଁ ଏଇ ଯେଉଁ ପୋଖରୀରେ ମାଛ ଚାଷ କରୁଛନ୍ତି, ଏଇଟା କେବେଠୁ ଆରମ୍ଭ କଲେ ଆଉ କେମିତି ଏଇଟା ଚାଲିଛି ଆପଣଙ୍କ ଚାଷ? ସାର୍ ମୋର ଏଇ ମାଛ ଚାଷରେ ଦୀର୍ଘ 30 ବର୍ଷ ହୋଇଗଲା ସାର୍। ଆଚ୍ଛା, 1996ରୁ ମୁଁ ଆରମ୍ଭ କଲି, ମାନେ ଏ ଫାର୍ମଟା ମୋର 13 ବର୍ଷ ହୋଇଗଲା। ଆଉ ଅନ୍ୟ ଜାଗାରେ ଗୋଟେ ଫାର୍ମ ଅଛି, ସେଠୁ ମୋର ଆରମ୍ଭ ହୋଇଥିଲା, ସେଠୁ ମୁଁ ହେଇକି ସେଠି କରିଥିଲି। ସେଟା ଆକ୍ଚୁଆଲି ପାଣିର ପ୍ରୋବ୍ଲେମ୍ ଏରିଆ ବୋଲି, ପାଣି ପ୍ରୋବ୍ଲେମ୍ ପାଇଁ ଏଇଟା ଗୋଟେ ନଦୀ ସାଇଡ଼୍ରେ ଗୋଟେ ବଡ଼ ଫାର୍ମ କରୁଛୁ, ଏଇଟା 25 ଏକର ଏରିଆ ଏଠି ଅଛି। ଏଠି ସବୁ ସିଡ୍ସ ପ୍ରଡ଼କ୍ସନ୍ ହେଉଛି, IMC2 ଆରମ୍ଭ କରି ଆପଣଙ୍କର ଏକ୍ଜୁଟି କାପ୍, ମାନେ ଆମେ 12-13 ପ୍ରକାର ମାଛ ଏଠି ବ୍ରିଡ଼ିଂ କରୁଛୁ। ଆଚ୍ଛା, ତାହେଲେ ଟୋଟାଲ୍ ଆପଣଙ୍କର ଏଠି ପାଣି ଏରିଆ ଆପଣଙ୍କର 25 ଏକର। ଆଚ୍ଛା, ତ ଆପଣ ଏଠି କେଉଁ କେଉଁ ଭେରାଇଟିର ମାଛ ଜାଆଁଳ ଉତ୍ପାଦନ କରୁଛନ୍ତି ସେ ବିଷୟରେ ଟିକେ କୁହନ୍ତୁ। ଆମର ସାର୍ ରୋହି, ଭାକୁର, ମିରକାଳି ହେଉଛି, ଗ୍ରାସ୍ କାର୍ପ, ସିଲଭର୍ କାର୍ପ, ଆଙ୍ଗାସିଏସ୍, ଆପଣଙ୍କର ବାଟା, ଜାପାନ ପୁଟି, ଏମିତି 12 ଭେରାଇଟିର ମାଛ ଆମେ କରୁଛୁ ସାର୍ ଏଠି। ଆଚ୍ଛା, ତ ଓଡ଼ିଶାରେ ଆମର କେଉଁ ଭେରାଇଟିର ମାଛର ଡିମାଣ୍ଡ ଆପଣଙ୍କ ହିସାବରେ ବହୁତ ଅଧିକା ଅଛି ସେ ବିଷୟରେ ଯଦି ଆପଣ କିଛି ଆମର ଚାଷୀମାନଙ୍କୁ କିଛି କହିପାରିବେ? ଓଡ଼ିଶାରେ ସାର୍ ରୋହି, ଭାକୁର, ମିରକାଳିଟା ବେଶୀ ଡିମାଣ୍ଡ, ତା ସହିତ ଗ୍ରାସ୍ କାର୍ପ ଟା ବି, କମନ୍ କାର୍ପ, ଅମୁର କାର୍ପ, ଏବି ଡିମାଣ୍ଡ। ଅମୁର କାର୍ପଟା ବର୍ତ୍ତମାନ ବହୁତ ଡିମାଣ୍ଡ ହେଉଛି, କାହିଁକି ତା ଗ୍ରୋଟା କମନ୍ କାର୍ପଠୁ 1.5 ଗୁଣା ବେଶୀ ବେଶୀ ଅଛି। ଆଚ୍ଛା, ତ ମୁଖ୍ୟତଃ ଯେଉଁ ମାଛ ଚାଷ କଲା ଟାଇମ୍ରେ କ'ଣ କ'ଣ ଆପଣମାନଙ୍କୁ ସମସ୍ୟା ଦେଖିବାକୁ ମିଳେ? ଆଗେ ତ ଜାଆଁଳ ଚାଷରେ କ'ଣ ମୁଖ୍ୟ ସମସ୍ୟା ସବୁ ରହିଛି ସେ ବିଷୟରେ ଟିକେ ବି କହିବେ? ଆଗେ ତ ସାର୍ ବହୁତ ସମସ୍ୟା ଥିଲା, ବର୍ତ୍ତମାନ ଯେଉଁ ଟେକ୍ନିକ୍ ଡେଭଲପ୍ ହେଲା ସେଥିରେ ଆମେ ବହୁତ ସହଯୋଗ ପାଇଲୁ ସରକାରୀ କ୍ଷେତ୍ରରେ, ଆଉ ବେସରକାରୀ ଆମେ ଯାଇକି ବହୁତ ଶିଖିକି ଆସିଲୁ। ଆସିକି ଆମେ ଯେଉଁ କରୁଛୁ ବର୍ତ୍ତମାନ ସବୁ ମେଡ଼ିସିନ୍ ପତ୍ର ବାହାରିଗଲାଣି, ଆଉ ଟେକ୍ନିକ୍ ବି ପାଇଲୁ, ସିଫାରୁ ବି ଯାଇକି ଟ୍ରେନିଂ କରି ଆସିଲୁ, ତେଣୁ ଏବେ ଆଉ ସେସବୁ ସମସ୍ୟା ଆଉ ନାହିଁ। ଆଗେ ବହୁତ ସମସ୍ୟା ଥିଲା, ଆମେ ପ୍ରଡ଼କ୍ସନ୍ ହିଁ କରିପାରୁନଥିଲୁ, ଆମେ 20-25% ସର୍ଭାଇଭ୍ ରେଟ୍ ପାଉଥିଲୁ, ବର୍ତ୍ତମାନ ଆମର ସର୍ଭାଇଭ୍ ରେଟ୍ ସାର୍ 40-50। ଆଚ୍ଛା, ତ ଆପଣ ଯେଉଁ 25 ଏକରରେ ଯେଉଁ ଜାଆଁଳ ଚାଷ କରୁଛନ୍ତି, ଏ ଜାଆଁଳ ଚାଷରେ ଆପଣଙ୍କ ଉତ୍ପାଦନ କାପାସିଟି କେତେ ଅଛି ବର୍ଷକୁ, ବାର୍ଷିକ ଆର ଜାଆଁଳ ଉତ୍ପାଦନ କାପାସିଟି କେତେ ଅଛି? ସାର୍ ଏଇ ଫାର୍ମଟା ମୋର 25 ଏକର, ଆଉ ତାପରେ ମୋର ବାହାରେ ଏଇ ଅନ୍ୟାନ୍ୟ ଜାଗାରେ 20 ଏକରରେ ଟୋଟାଲ୍ 80 ଏକର। 80 ଏକରରେ ଆମେ ହାରାହାରି 5 କୋଟି ଆପଣଙ୍କର ଫିଙ୍ଗରଲିଙ୍ଗ ପାଉଛୁ, 12-15 କୋଟି ପ୍ରାୟ ପାଉଛୁ, ଆଉ ଇୟରଲିଙ୍ଗ ପାଉଛୁ ସାର୍ 2 କୋଟି ଭଳି। ଯଦି ବର୍ତ୍ତମାନର ସମୟରେ ଯଦି ଜଣେ ଚାଷୀ ଭାଇ ଆମର ମାଛ ଚାଷ କରିବା ପାଇଁ ଆରମ୍ଭ ହେବେ ବା ଇଣ୍ଟରେଷ୍ଟ ନେବେ କିମ୍ବା ଜାଆଁଳ ଚାଷ କରିବା ପାଇଁ ଇଚ୍ଛୁକ ହେବେ, ତ ଆପଣଙ୍କୁ ତାଙ୍କ ପାଇଁ କ'ଣ ସଜେସନ୍ ବା କ'ଣ ଉପଦେଶ? ମୋର ସଜେସନ୍ ଉପଦେଶ ଏହା ରହିବ, ଆମେ ଯେକୌଣସି ଚାଷ କଲେ ତା'ର ଲାଭ କ୍ଷତି ଥାଏ, କିନ୍ତୁ ମାଛ ଚାଷରେ ସାର୍ କ୍ଷତି କେବେ ନାହିଁ। ଆପଣ ଯେକୌଣସି ଫସଲ କଲେ, ଆପଣଙ୍କର ଫସଲ ରେଡ଼ି ହେଲେ, ଧରନ୍ତୁ ଆପଣ ମାଛ ମାନେ ବାଇଗଣ କଲେ କିମ୍ବା ଅନ୍ୟ ଯେକୌଣସି ଫସଲ କଲେ, ଆପଣ ଫଳ ହୋଇଗଲେ ଆପଣ ତୋଳିବାକୁ ବାଧ୍ୟ, କିନ୍ତୁ ମାଛ ଚାଷରେ ଗୋଟେ ଆଡ଼ଭାଣ୍ଟେଜ୍ ଅଛି ଯେ ଆପଣ ମାଛ ଆପଣଙ୍କର ମାର୍କେଟରେ ଡାଉନ୍ ହେଲା କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଲା, ଆପଣ ଆଉ ମାସେ ରଖିବେ, 2 ମାସ ପରେ ବି ବିକନ୍ତୁ, ଆପଣଙ୍କର ଆଉ ଲାଭ ବଢ଼ିବ ସିନା, କ୍ଷତି କେବେ ହେବ ନାହିଁ। ମାଛର ଏଇଟା ଗୋଟେ ଅଛି ଯେ ଯେମିତି ଆପଣଙ୍କର ଧାନ କରନ୍ତୁ କିମ୍ବା ଯେକୌଣସି ଫସଲ କରନ୍ତୁ, ତେଣୁ ସରକାର ବି ଚେଷ୍ଟ ହେଉଛନ୍ତି ମାଛ ଚାଷଟା କେମିତି ଡେଭଲପ୍ ହେଉ। ଆମେମାନେ ବି ଲୋକଙ୍କୁ ସେଇଆ କହିବୁ ଯେ ମାଛ ଚାଷରେ ଆପଣ ମାନେ 1 ହେକ୍ଟର ଜାଗାରେ ଚାଷ କରି ବାର୍ଷିକ ଆପଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ ମିନିମମ୍ଟା ମୁଁ କହୁଛି। ଯେ 2 କ୍ରପ୍ କରିବେ, 2 ଥର ଚାଷ କରିବେ, ତାହେଲେ ଆପଣ 4-5 ଲକ୍ଷ ଟଙ୍କା ବି ଲାଭ କରିପାରିବେ। ଯେଉଁ ଆପଣ ନୂତନ ପଦ୍ଧତି ବାହାରିଲାଣି, ଆମେ ବି ଲୋକଙ୍କୁ ଗାଇଡ଼େନ୍ସ ଦେବୁ, ଚାଷୀ ଭାଇମାନଙ୍କୁ ଏହା କହିବୁ ଯେ ଆପଣମାନେ 2.5 ଏକର ଗୋଟେ ପୋଖରୀ କଲେ ମିନିମମ୍ଟା ଆପଣ 3 ଲକ୍ଷ ପାଇବେ, ମ୍ୟାକ୍ସିମମ୍ଟା ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ, ଯେଉଁଟାକି ଯେଉଁ ଅନ୍ୟ କୌଣସି ଚାଷରେ ନାହିଁ। ତ ଧାନ ଚାଷ କମ୍ପାରିଜନ୍ ମାଛ ଚାଷରେ ଆପଣ କହିବା କଥା ନିହାତି ଲାଭ ଅଛି, ବହୁତ ଲାଭ ଅଛି, ଧାନ ଚାଷ ଅପେକ୍ଷା ମାଛ ଚାଷରେ 10 ଗୁଣା ଲାଭ ଅଛି। ଆଚ୍ଛା, ମାଛ ଚାଷ କରିବା ଦିଗରେ ଆପଣ
କ'ଣ ଚିନ୍ତା କରୁଛନ୍ତି? ଆମର ବାୟୋଫ୍ଲକ୍ ଆଉ ଯେଉଁ ଆମର ଜାଆଁଳ ଚାଷ ଅଛି, ଆପଣ ତ ଜାଣିଥିବେ ବାୟୋଫ୍ଲକ୍ରେ ବି ଆପଣ ଚାଷ କରିଛନ୍ତି, ତାର କ'ଣ ସବୁ ସୁବିଧା ଅଛି ଟିକେ ଆମ ଚାଷୀ ଭାଇମାନଙ୍କୁ ଯଦି ଆପଣ କିଛି କହିପାରିବେ? ବାୟୋଫ୍ଲକ୍ ମାଛ ଚାଷୀ ଭାଇମାନେ କରିବାକୁ ହେଲେ ମାନେ ଭଲ ଭାବରେ ଟ୍ରେନିଂ ନେବାକୁ ପଡ଼ିବ। ଟ୍ରେନିଂ ନେଲା ପରେ ତାର ଯେଉଁ ସବୁ ସିଷ୍ଟମ୍ ଅଛି ତାକୁ ବୁଝିବାକୁ ପଡ଼ିବ, ତାପରେ ଯାଇ ବାୟୋଫ୍ଲକ୍ କଲେ ଚାଷୀ ସକ୍ସେସ୍ ହେବେ। ନହେଲେ କ'ଣ ହେଉଛି, କିଛି ଚାଷୀ ବର୍ତ୍ତମାନ ସରକାରଙ୍କ ସହଯୋଗରେ ବାୟୋଫ୍ଲକ୍ କରୁଛନ୍ତି, ବନ୍ଦ କରିଦେଇ ପଳାଉଛନ୍ତି। ତେଣୁ ଆମେ କହିବୁ, ମୋ କହିବା ହେଲା ଯେ ଆମେ ଆଗେ ଶିଖିବୁ, ଟ୍ରେନିଂ କରିବୁ, ତାପରେ ଯାଇ ବାୟୋଫ୍ଲକ୍ଟା କଲେ ଆମେ ସକ୍ସେସ୍ ହେବୁ। ବାୟୋଫ୍ଲକ୍ଟାରେ ଆପଣଙ୍କର କମ୍ ଜାଗାରେ ବେଶୀ ଚାଷ ହୁଏ, କିନ୍ତୁ ତାକୁ ସବୁବେଳେ ଧ୍ୟାନ ଦେବାକୁ ପଡ଼େ। ଆଉ ବାୟୋଫ୍ଲକ୍ରେ ଧ୍ୟାନ ନଦେଲେ ବାୟୋଫ୍ଲକ୍ ଚାଷ କରିପାରିବେ ନାହିଁ। ଆଚ୍ଛା, ଆମେ ଯେମିତି ଦେଖିଛେ ଯେ ଶୀତ ଦିନରେ ମାଛମାନଙ୍କ ଦେହରେ ଟିକେ ରୋଗ ଅଧିକା ହୁଏ, ତ ଆପଣ ଯେଉଁ ଚାଷ କରିବା ଭିତରେ ମାଛମାନଙ୍କ ଭିତରେ କେଉଁ କେଉଁ ରୋଗ ଗୁଡ଼ାକ ମୁଖ୍ୟତଃ ଦେଖୁଛନ୍ତି, ଯେମିତି ପକ୍ଷାଘାତ ହୋଇଗଲା କିମ୍ବା ତା'ର ଯେଉଁ ପକ୍ଷୀରେ ଖଣ୍ଡିଆ ହେବା ରୋଗ ହୋଇଗଲା କି ଗାଲିସି ଖଣ୍ଡିଆ ରୋଗ ହୋଇଗଲା? ଆମର ଏଠି ଯେଉଁ ସାର୍ ରୋଗ ହେଉଛି ଆମ ଏରିଆରେ, ପ୍ରାୟ ଶୀତ ଦିନେ ରୋଗ ହୁଏ ମାଛକୁ, ଅନ୍ୟ ଦିନେ ହୁଏନି। ତେଣୁ ଆମେ ପ୍ରିଭେଣ୍ଟାରୀ କ'ଣ, ବର୍ଷକୁ 2 ଥର ଫାଷ୍ଟ ମାଛ ଛାଡ଼ିବା ଆଗରୁ ଆଉ ଶୀତ ଦିନ ଆରମ୍ଭ ହେବା ଆଗରୁ ଚୂନ ପ୍ରୟୋଗ କଲେ ମାଛର ରୋଗ କମ୍ ହୁଏ। ଆଜିକାଲି ବହୁତ ଗୁଡ଼ାଏ ମେଡ଼ିସିନ୍ ବାହାରିଲାଣି, ପ୍ରୋବାୟୋଟିକ୍ ଦେଲେ ବି ମାଛର ରୋଗ କମ୍ ହୁଏ। ଖାଦ୍ୟ ସାଙ୍ଗରେ କିଛି ଜିନିଷ ଅଛି, ଔଷଧ ମିଶାଇକି ଦେଲେ କମ୍ ହୁଏ। ଆଉ ରୋଗ ହେଲା ପରେ ବି ଯଦି ଆମେ ଯେମିତି ଆର୍ଗୁଲେସ୍ ହେଲା, ଉଙ୍କୁଣିଆ ରୋଗ, ପକ୍ଷାଘାତ ରୋଗ କିମ୍ବା ଗିନ୍ ଫିନ୍ ମାନେ ଗାଲିସି ପଚା ରୋଗ, ଏସବୁ ସବୁଥିରେ ଏବେ ମେଡ଼ିସିନ୍ ବାହାରିଲାଣି। ଆଗେ ଯେତେବେଳେ ଆମେ ଆରମ୍ଭ କଲୁ ସେତେବେଳେ କିଛି ନଥିଲା, ବର୍ତ୍ତମାନ ସବୁ ଜିନିଷର ମାନେ ଆପଣ ରୋଗ ପ୍ରତିଷେଧକ ବାହାରିଲାଣି, ରୋଗ ହେଲା ପରେ ବି କ'ଣ ଦେବା ସେଟା ବାହାରିଲାଣି। ତେଣୁ ଏ ଯେଉଁ ବୈଜ୍ଞାନିକ ପଦ୍ଧତିରେ ଚାଷ ହେଉଛି, ଏଥିରେ କୌଣସି କ୍ଷତି ହେବାର ଆଉ ସମ୍ଭାବନା ନାହିଁ। ଠିକ୍। ଆଚ୍ଛା, ଆମେ ଯେମିତି ଦେଖିବାକୁ ପାଉଛେ ଆମର ଓଡ଼ିଶା ରାଜ୍ୟରେ ତଥା ଆମର ଭାରତବର୍ଷରେ ବହୁତ ଗୁଡ଼ିଏ ଜାଗାରେ ଆମର ମାଛ ଚାଷୀ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମୁଖ୍ୟତଃ ଜାଆଁଳ ସିନା ଛାଡ଼ନ୍ତି କିନ୍ତୁ ମାଛକୁ ଖାଦ୍ୟ ଏତେ ଦିଅନ୍ତି ନାହିଁ। କିନ୍ତୁ ମୁଁ ଦେଖୁଛି ଯେ ଆମର ଆନ୍ଧ୍ରପ୍ରଦେଶରେ ତଥା ଆମର ଅଗ୍ରଣୀ ଚାଷୀ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସେମାନେ ମାଛକୁ ଖାଦ୍ୟ ଯେଉଁ ଆମର ଫ୍ଲୋଟିଂ ଫିଡ୍ ଦେବା ଆରମ୍ଭ କଲେଣି, ତ ଫ୍ଲୋଟିଂ ଫିଡ୍ ଦେବା ଦ୍ୱାରା ଆମର କ'ଣ ଲାଭ ହୋଇପାରିବ ଆଉ ମାଛର ପ୍ରଡ଼କ୍ସନ୍ କେମିତି ହୋଇପାରିବ, ଆପଣଙ୍କର ଅନୁଭବରୁ କିଛି କୁହନ୍ତୁ। ମାଛର ମେନ୍ ଜିନିଷ ହେଲା ଆଜ୍ଞା ଖାଦ୍ୟ। ଆମେ ମାଛ ଜାଆଁଳ ଯଦି ଧରନ୍ତୁ 2000 ଟଙ୍କାର ଛାଡ଼ିବା, ତାହେଲେ ଆମେ ଖାଦ୍ୟ ବାବଦରେ ଆଉ 7000 ଖର୍ଚ୍ଚ କରିବା, ଔଷଧ ଭାବରେ ଆଉ 10% ଖର୍ଚ୍ଚ କରିବା, ମାନେ ତେହେଲେ ତେବେ ଯାଇ ମାଛଟାରେ ଆପଣ ପ୍ରଫିଟ୍ ପାଇପାରିବେ। ମାଛ ଚାଷର ମେନ୍ ଜିନିଷ ହେଲା ଖାଦ୍ୟ। ଆମେ ଯେମିତି ଦିନକୁ 3 ଥର ଖାଉଛେ, ମାଛକୁ ସେମିତି 3 ଥର ଖାଇବାକୁ ଦେବାକୁ ପଡ଼ିବ। ପାଣିର ପାରାମିଟରଟାକୁ ଦେଖିବାକୁ ପଡ଼ିବ ଯେ ଆମ ପାଣି ଖରାପ ହେଲା କି, ଆମ ପାଣି ଲେବୁଲ pH ଫେଜ୍ ଠିକ୍ ଅଛି କି ନାହିଁ। ଏ ସାଧାରଣ ଜିନିଷ ଏଟା କିଛି ନାହିଁ, ଆଜିକାଲି ସବୁ ଡିଜିଟାଲ ମିଟର ବାହାରିଲାଣି, ଚାଷୀ ଡିଜିଟାଲ ମିଟର ରଖିବେ, pH ଟିକେ ଦେଖିଦେଲେ, ଖାଦ୍ୟ ଦେଲେ, ଆଉ ମାନେ ଆଉ କିଛି ବିଶେଷ ଏଥିରେ ବଡ଼ ସାଇନ୍ସ ବି ନାହିଁ ଯେ ଚାଷୀ ଶିଖିପାରିବେନି। ଆମେ ସେମିତି ବହୁତ ଚାଷୀକୁ ଶିଖେଇକି ଆମ ଯେଉଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଗ୍ରଣୀ ଚାଷୀ ବର୍ତ୍ତମାନ 2 କ୍ରପ୍ କରି ହାରାହାରି ହେକ୍ଟରକୁ 5 ଲକ୍ଷ ଟଙ୍କା ଇନକମ୍ କଲେଣି ଆଜ୍ଞା। ଠିକ୍ କଥା। ତ ଯାହା ହଉ, ଆପଣଙ୍କୁ ବହୁତ ବଢ଼ିଆ ସେ ସକ୍ସେସଫୁଲି ମାଛ ଚାଷ କରିଛନ୍ତି, ଆମକୁ ଦେଖିକି ବହୁତ ଖୁସି ଲାଗିଲା ଏବଂ ଆମେ ଆପଣଙ୍କୁ ଶୁଭକାମନା ଦେଉଛୁ, ଆପଣ ଆପଣଙ୍କର ଆଗାମୀ ଭବିଷ୍ୟତରେ ମଧ୍ୟ ଏଇଭଳିଆ ସଫଳତା ପାଆନ୍ତୁ ଏବଂ ମାଛ ଚାଷ ଦିଗରେ ଆପଣ ନୂଆ ଉଦାହରଣ ସୃଷ୍ଟି କରନ୍ତୁ ଆମର ଓଡ଼ିଶାରେ ଏବଂ ସାରା ଭାରତରେ। ସେଥିପାଇଁ ଆପଣ ଏଥିରୁ ଆସିଥିବା ନମସ୍କାର ଏବଂ ଧନ୍ୟବାଦ।